ଦେଖନ୍ତୁ ଆମ ଘରେ ଏଠି ମୁସଲମାନ ଭାଇମାନେ ବି ରହୁଛନ୍ତି ତାଙ୍କର ଛେଳି ବି ଆମ ବାଡ଼ିରେ ପଶିଯାଇଛି। ଆମେ କିନ୍ତୁ କୌଣସି ଜୀବକୁ ମାରୁନା, ଆମେ ସମସ୍ତଙ୍କୁ ଭଲ ପାଉ କାରଣ ସେମାନେ ନିରୀହ ଅସହାୟ ହେଲା କି। ସେଥିପାଇଁ ମୁଁ ଭିଡ଼ିଓଟି ବନେଇଲି କାରଣ ଆମ ବାଡ଼ିକି ବି ଛେଳି ଆସୁଛି। ଦେଖନ୍ତୁ ଆମେ କୌଣସି ଜୀବଜନ୍ତୁକୁ ମାରୁନା, ଆମେ ଲୋକଙ୍କୁ ହେଲ୍ପ କରୁ ଏବଂ ଜୀବଜନ୍ତୁଙ୍କୁ ବି ହେଲ୍ପ କରୁ। ଦେଖନ୍ତୁ ଏ ବର୍ଷାରେ ଏଇ ତିନିଟି ମା ଛୁଆ ଆମ ବାଡ଼ିରେ ଆଶ୍ରୟ ନେଇଛନ୍ତି, ସେଥିପାଇଁ ଭିଡ଼ିଓଟି ବନେଇଲି। କିନ୍ତୁ ଏ ନୃଶଂସ ଲୋକମାନେ ଦେଖନ୍ତୁ କେଉଁଭଳି ଭାବରେ ଆପଣଙ୍କର ମାନେ ନିରୀହ ଜନ୍ତୁକୁ ମାରିକି ହାଡ଼ ଗୋଡ଼ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ ସେ କୁକୁର ଛୁଆଟି ଦେଶୀ କୁକୁର ନା, ଏମାନଙ୍କୁ ବାନ୍ଧିଲେ ଏମାନେ କ'ଣ ରହିବେ? ଯାହା ବି ହେଲେ ଏମାନେ ବୁଲାବୁଲି କରିବେ, କେତେ ଜଗିବି କହୁନାହାନ୍ତି? କେଉଁଠୁ ଯିବି ନା ଏପଟେ ଘରେ ରହିବି, କ'ଣ କରିବି କୁହନ୍ତୁ? ବିଚରା କୁକୁର ଛୁଆଟି ଯଦି ଭଲ ଥାନ୍ତା ତାକୁ ମୁଁ କାହିଁ ଏତେ ଦେଖିଥାନ୍ତି, ସେ ଆରାମସେ ଖାଇଥାନ୍ତା ପିଇଥାନ୍ତା ବୁଲିଥାନ୍ତା, ତାପରେ ଆପଣଙ୍କର ସିଧା ବାଟରେ ଥାନ୍ତା। ଦେଖନ୍ତୁ ବର୍ଷା ହେଉଛି ବୋଲି ତିନୋଟି କୁକୁର ଆମ ବାଡ଼ିରେ ଶୋଇଛନ୍ତି ଏବଂ ଆମ ଘରେ ଯେଉଁ ଗ୍ୟାରେଜ ଘରଟି ଅଛି ସେଠି ଆପଣଙ୍କର ଶୋଇଛନ୍ତି ଏବଂ ଛେଳି ଛୁଆଟି ପଶି ଆସିଛି। ଛେଳିଟି ଆମେ ତାଙ୍କୁ ବିଦା କଥା ସେ ପଳାଇଯିବ। ତେଣୁ ଏସବୁ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଆପଣ ବୁଝନ୍ତୁ। ଧନ୍ୟବାଦ, ରହିଲି। ତେଣୁ ଆପଣ ଏଠି ବୁଝନ୍ତୁ ଯେ ଆମେ ଖାଲି କୁକୁର ନୁହଁ, ଆମେ ଛେଳି, ମାଙ୍କଡ଼, ଗାଈ ଗୋରୁ ଷଣ୍ଢ ଯିଏ ବି ଅସହାୟ ଜୀବ ଯେ କଥାବାର୍ତ୍ତା କରିପାରନ୍ତି ନାହିଁ, ଏଇଠୁ ଆପଣ ଦେଖନ୍ତୁ ଏମାନେ କେତେ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଇଏ ସମସ୍ତେ ଅଛନ୍ତି। କେହି କାହାକୁ କିଛି କହୁଛନ୍ତି କି? ତ ଲୋକମାନେ ମିଛ ଅଭିଯୋଗ କରୁଛନ୍ତି ଯେ ଏମାନଙ୍କୁ ପରସ୍ପର ଭିତରେ ଲଢ଼େଇ ହେଉଛନ୍ତି। କାହିଁ ତ କିଛି ଲଢ଼େଇ ଲଢ଼େଇ ତ କିଛି ହେଉନାହାନ୍ତି, ଚୁପଚାପ ବସୁଛନ୍ତି। ଯେହେତୁ ବର୍ଷା ପକାଉଛି ତେଣୁ ସେମାନେ ଆପଣଙ୍କର ଗୋଟେ ଜାଗାରେ ଆଶ୍ରୟ ନେଇଛନ୍ତି। ସେଥିପାଇଁ ଭିଡ଼ିଓଟି ବନେଇକି ଆପଣଙ୍କୁ ଛାଡ଼ୁଛି। ଦେଖନ୍ତୁ, ସତ୍ୟ ଜାଣନ୍ତୁ, ସତ୍ୟ କ'ଣ।